ମୁଁ ଯଦି ଆଜି କମେଡ଼ି କରୁଛି ଓଡ଼ିଶାର ଲୋକ ମୋତେ ଚିହ୍ନିଛନ୍ତି ତୋରି ପାଇଁ, କାରଣ କମେଡ଼ି ତୋ କତିରୁ ଷ୍ଟାର୍ଟ କରିନି, ବାଜି ନାଁ ନେଇକି ବାଜି କଙ୍କଡ଼ା ମା ନାରଣ ସାନ୍ତ ବାୟା ହାତୀ ଏସବୁ ମେନ୍ କ୍ୟାରେକ୍ଟର। ତମ ସମୟର ଭାଗବତ ଯୋଉ ପଢ଼ୁଥିଲ କେମିତି କ'ଣ କରିକି ପଢ଼ୁଥିଲ? କେମିତି ପଢ଼ିବେ? ହଁ ପାଠ ପଢ଼ିଥିବେ, ହଉଛି ବହି ରଖିଲେ ପଢ଼ିଲେ କିମ୍ବା ପୋଛି ରଖିଲେ ପଢ଼ିଲେ, ଆମର ପୋଥି ଆମର ବହି। ଆଚ୍ଛା ଭାଗବତ କିଏ ପଢ଼ନ୍ତି ତମର ସବୁ? ମୋ ବାପା ପଢ଼ା। ତୋ ବାପା ଗଞ୍ଜେଇ ଟାଣି ପଢ଼ୁଥିବ? ଆଉ ଗଞ୍ଜେଇ ଟାଣି ଆଉ ଗଞ୍ଜେଇ ଛୁଇଁବ? ଆଚ୍ଛା କ'ଣ ଛୁଏଁ? ଆମ ସମୟରେ ଭାଗବତ ଶୁଣିବୁ? ଭାଗବତ ହଁ ପୁରା ମହାଲିଙ୍ଗ କଲେଜ ଯୋଉ ଅଛି କଳାହାଣ୍ଡିର, ତାର କେଳେଙ୍କାରୀକି ନେଇକି ଭାଗବତ ବୁଝିଲୁ। ଶୁଣୁ, କୋଉଠି ଭୁଲ ହବ ମତେ କହିବୁ ବୁଝିଲୁ। କଲା ଗୋବିନ୍ଦ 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 ମହାଲିଙ୍ଗରୁ ମକରନ୍ଦ, ନେତା ମନ୍ତ୍ରୀ ଯେ ପାନ କରି ନରଜନ ମୁଁ ଜାନ୍ତି ତରି, କରନ୍ତି ନାନା କେଳେଙ୍କାରୀ ଅଳ୍ପ ବୟସୀ ଛାତ୍ରୀ ଧରି, ପ୍ରାକ୍ଟିକାଲ ମାର୍କ ବଢ଼ିବ ମନ୍ତ୍ରୀଙ୍କ ସାଥିରେ ଶୋଇବ, ଆଇନ ତା ବାଟରେ ଯିବ କ୍ଷମତା ଆଗେ ଆଣ୍ଠେଇବ, ମା ମାନେ ସମ୍ମାନ ପାଇବେ ଯଦି ପୁନଶ୍ଚ ଜିତାଇବେ, ଖଣି ଯେ ଚିଟଫଣ୍ଡ ଖାଇବୁ ଧର୍ଷଣ ପ୍ରବଳ କରିବୁ, ଗୋବିନ୍ଦ ସାହୁ ଝିଅ ଦବ ମନ୍ତ୍ରୀ ଯେ ଯୁବକ ହୋଇବ। ଆମର ଏଠି ମନ୍ତ୍ରୀ ସବୁ ଯୁବ କହୁଛନ୍ତି ସେ କଲେଜ ଗନେ ତମର ସେଠି କାଇଁ? ହଁ ମନ୍ତ୍ରୀ ସବୁ ଏଠି କଲେଜ ଗନେ ଯୁବକ, ତମର ଯୁବକ ହୁଅନ୍ତି ନା ବୁଢ଼ା ଲୋକ ଯୁବକ ହେବେ ବୁଝିଲୁ? ବୁଢ଼ା ଲୋକ ମାନେ ହଁ ଯୁବକ ହେବେ ଆଉ, ଭତ୍ତା ବି ପାଇବେ। କଣ ଥିଲା ସେତେବେଳେ ଭତ୍ତା ଦଉଥିଲେ ଆଉ ଦେଖିକି ଉଡ଼େଇ ଦଉଥିଲେ? ଆଚ୍ଛା ତମ ସମୟରେ ଇଲେକ୍ସନ ଭୋଟ ଫୋଟ ଥିଲା ନା? ନା ମୁଁ ଭୋଟ ଜାଣିଥିନି ନା କି ଦେଖିଥିନି ନା, ଏଇ ମୋର ହେଇଗଲାଣି 12-13 ବର୍ଷ ଖଣ୍ଡେ, ସେଉଠୁ ଭୋଟ ଜାଣିନି ଭୋଟ ହେଉଛି, ମୁଁ ନହେଲେ ଆଗରୁ ଶୁଣୁ କିଛି ଜାଣିଥିଲି ଭୋଟ ହୁଏ କି କ'ଣ ହୁଏ ମୁଁ ଜାଣିନି। ତୁ ବା ୱାର୍ଡ ମେମ୍ବରରେ ଠିଆ ହେଇଥିଲୁ, କେଟିଲ ଚିହ୍ନ କେଟିଲ ଚିହ୍ନର ନା ଯା ମୁଁ ଶୁଣିଛି ସେୟା କହୁଛି ମୁଁ ଆଉ ଉଠିବୁ ଆଉ। ହଁ ପରା ହଉ ଶୁଣ କବିତା ନାଇ ଆମର ଭାଗବତ ଶୁଣ। କଲା ଗୋବିନ୍ଦ ସାହୁ ଝିଅ ଦବ ମନ୍ତ୍ରୀ ଯେ ଯୁବକ ହୋଇବ, ଲେଡିଜ ହଷ୍ଟେଲଟେ ଅଛି ଏସିଟେ ତହିଁରେ ଲାଗିଛି, ସିକ୍ରେଟ ରୁମ କେଳେଙ୍କାରୀ କେହି ଯେ ନ ପାରନ୍ତି ଧରି, ଆନନ୍ଦେ ତମେ ଚାଟି ଚାଲ ମାର୍କ ମିଳୁଥିବ ଭଲ, ସୌମ୍ୟ ଆଦିତ୍ୟ ପରି କେଶ ଟଙ୍କା ଫିଙ୍ଗିଲେ ସବୁ ଶେଷ। ଏଠି ଟଙ୍କା ଯାହାର ଅଛି ସବୁ ଅଛି, ତାର ଟଙ୍କା ଫିଙ୍ଗିଲେ ସବୁ କେଶ ବୁଝିଲେ ରଫା ଧପା, ଜୟ ଜଗନ୍ନାଥ ଜୁଆର ହେଇ ପଡ଼ୁଛୁ କଣ ଲୁ। ପୁଲିସ ଟଙ୍କାର ଭକତ ନ ରହୁ ପଛେ ଜଗତ, ଧନ୍ୟ ଭକ୍ତ ଭୋଟର ଟଙ୍କାର ଭିକାରୀ, ମଦ ମାଂସ ଦେଲେ ଭରି ପିଇକି ସବୁ ଭୁଲି ଯିବେ, ପୁଣି ଏହାଙ୍କୁ ଜିତାଇବେ ଆନନ୍ଦେ ଦିଅ ହରି ବୋଲ, ପୁନଶ୍ଚ ଶଙ୍ଖ ଫୁଙ୍କି ଚାଲ। ତୋଟା କିଛି ବୁଝୁଛୁ ନା ଜୁଆର ହେଇ ପଡ଼ୁଛୁ? କଣ ବୁଝିଲୁ କହ? ହରିବୋଲ ଦିଅ ଆଉ ଆନନ୍ଦର ଆନନ୍ଦ ହେଇକିରି ହରିବୋଲ ଦିଅ। ଆଉ ଦୁଃଖରେ ଦେଲେ ଅସୁବିଧା କଣ? ବୋଲ ମନ ଦେଲେ ଅସୁବିଧା ନା? ନା ହଁ ବୋଲ ମନ ଦୁଃଖରେ ଏକ ବାର ହରି ହରି ବୋଲ, ଦୁଃଖରେ ଥିନେ ବି ବୋଲିବୁ ଶଙ୍ଖରେ ଥିନେ ବି ବୋଲିବୁ ବୁଝିଲୁ, ଆଉ ଆନନ୍ଦ ତ ସମସ୍ତେ ବୁଲୁଛନ୍ତି ଆଉ, ଏଇ ହଉଛି କଥା ହେଲା। ମନ୍ତ୍ରୀ ମହୋଦୟ ଫେରାର ଅଛନ୍ତି, ନୀରବ ଅଛନ୍ତି ମୁଖିଆ, ମନ୍ତ୍ରୀ ମହୋଦୟ ଫେରାର ଅଛନ୍ତି, ନୀରବ ଅଛନ୍ତି ମୁଖିଆ, ପୀଡ଼ିତାଙ୍କ ଘରୁ FIR ଦେଲେ ପୁଲିସ କହୁଛି ଦେଖିଆ, କେଳେଙ୍କାରୀ କଲ ରାତିରେ ରହିଲ ହଷ୍ଟେଲ ସିକ୍ରେଟ ରୁମ୍ରେ,
ରାଜ୍ୟବାସୀ ଆଜି ପ୍ରଶ୍ନ ପଚାରିଲେ ଲୁଚି ଅଛ କେଉଁ ବିଳରେ, ବିଳ ଭିତରେ ପଶିବୁ ଯାଆନ୍ତି ଆଉ ତୁ ୟାକୁ ନେଖିଛୁ କି ତୁ ନା? ହଁ ପରା ନେଖିଛୁ, ଭଲ ତ ଭଲ ଲେଖା ହେଇଛି। ଆଚ୍ଛା ଏଇଟାକୁ ଧର ବାଜି କତର କହିନେ, ବାଜି ମୋ ଅଗ ମୁଁ ଯିମି ତା କତିକି କହିତ କିଲ ପାପ ଗୁଡ଼ା ବାଜି ନା କହିଲା ବେଳକୁ ତୁ ଛିକୁଟୁଛୁ କାହିଁକି? ମୋତେ ପାପ ନାଗୁଛି ନାଗୁଛି ନାଗୁ କୋଉ ନାଗିଛି ଦେଖିଆ କୋଉଠି ନାଗିଛି ମିଛ କଥା ଗୁଡ଼ା। କାଲି ହରିଆଟକ ତର ଭଦଲୁକି ପାଞ୍ଚ ଜଣ ବସିଥିଲେ, ଛୁଟା ଜେନା, ଚୁଟିଆ, ଦାସିଆ, ଚୌକିଆ ସେ ବସିଥିଲା। ତାଙ୍କର କଥାବାର୍ତ୍ତା ହଉଛି କଙ୍କଡ଼ା ମା ବଡ଼ ବୋଉ ଥିଲା ବାଜି ସମସ୍ତେ ଥିଲେ ଆଉ ସେଇ ଏଇଟା ଯୁଗ ମତେ ବିରକ୍ତ ଲାଗୁଛି। ହଁ ନା ନା ମୁଁ କଥା ମୋ କଥାଟା ମୁଁ କହିମି, ମୁଁ କଙ୍କଡ଼ା ମା କଙ୍କଡ଼ା ମା ଅଙ୍କଡ଼ା ମା ହଙ୍କଡ଼ା ମା ଡୁଙ୍କଡ଼ା ମା ଜଗଡ଼ା ମା ମତେ ସେ ଭଲ ଲାଗୁନି। ଆଚ୍ଛା ତୁ ଗୋଟେ କବିତା କହୁନୁ। ମୁଁ କବିତା ନୁହେଁ ନା ନା ଏ ଯୋଉ କଣ କହନି ତୁ ଯୋଉ ଗୀତ ଗାଉନୁ ନା କଣ କହନି ଆଲ ଆଣି ଭଣ୍ଡାରି ଆଣି ସେ ବାରପଣ କାଉଁ ଆଣି ସେ ବାରପଣ ଉତ୍ତର ସାହି ଏମିତି ଗୋଟେ କଣ ଥିଲାନି? ଉତ୍ତର ସାହିର କଣ୍ଠିକ ବାଟ କାଳୀଗୁରି ଧିଅ ଚାଲୁଟି ବାଟ ବାଟ ଚାଲୁ ଚାଲୁ ଖଣ୍ଡି ରକତ ହେଲା ରକତ ନୁହେଁ ସେ ଭାଇ ଦେଇଥିଲା ମୁଚିକି ହଂସ ମୁଚିକି ହଂସରୁ ମୁଁ ଥାନ୍ତି ଟିଆ ପାଳ କରି ଚିରି ଦିଅନ୍ତି ପକେଇ ଦିଅନ୍ତି ମା ନଦୀକି ମା ନଦୀରୁ ଆରୁଆ ନେଖି ଦେଇଥିନି ଦଶ କୋଡ଼ିଏ ଡେଉଁଡ଼ିଆ। ବାଃ କଣ କହିଲୁ ବି ଏତେ କଥା ଶିଖିଛୁ ଆଉ କହ କହ କାକ କହରେ ଏଇ କୃଷ୍ଣ ଠାକୁର ଯୋଉ ଅଛନ୍ତି ତାଙ୍କୁ ଅନେଇ କହ କହ କାକ କହରେ କହ କହ କାକ କହରେ ରାମ ଶୁଭ ବାରତା ଯୋଉ ଦିନ ରାମ ଗଲେଣି ମୋତା ହେଲେ କେତେ ଦିନ ଫେରି କେତେ ଦିନ ଫେରି ଆସିବେ ରାମ ଲକ୍ଷ୍ମଣ ସୀତା କେତେ ଦିନ ଫେରି ଆସିବେ ରାମ ଲକ୍ଷ୍ମଣ ସୀତା ନିଶ୍ଚୟ ପରବାତି ହଇଲା କାକ ରାବିଲା ଯାଇ କାକ ମୁଖ ଯାଇ ପୁଛନ୍ତି ମାତା କୌଶଲ ଦେଇ ସୁନାର ଥଣ୍ଟ ମୁଁ ଦେବୀରେ ହୀରା ମାଣିକ ହାଖି ଯେଉଁଦିନ ରାମ ଗଲେଣି ମୁଁ ତ ହେଲି ନିର୍ମାଛି ଯେଉଁଦିନ ରାମ ଗଲେଣି ପିତା ତେଜିଲେ ପ୍ରାଣ ଆହୁରି ବିପତ୍ତି ପଡ଼ିଲା ପିତା ନେଲା ରାବଣ କହ କହ କାକ କହରେ ଗାଉ ଗୋବସ୍ତ ଯାଅ ମୁସର ଲବଣୀ ଦେବୀରେ ବସି ଭୁଜୁଣ ଥାଏ କହୁଁ କହୁଁ କାକ ଉଡ଼ିଲା ରାମ ଦୁଶିଲା ରଥ ଅଘୁଘର କ୍ଷେତ ବିଜେ ହେଲେ ତାଙ୍କେ ଦେଖନ୍ତୁ ଖସି ପଡ଼ୁଛି କି ଆକାଶ ଉଠିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୁଖିଲେ ନା ସେ ଗଲା ପୁଥନା ଗହନ କାନନ ବନରେ ଘୋର ବରଷା କାଳେ ଘୋର ଗହନ କାନନ ବନରେ ଘର ବରଷା କାଳେ ନିଶିବାମ କରେ ଧରିଲେ ନନ୍ଦ ଯଶୋଦା ବେଳେ ତାପରେ ବିଷ୍ଣୁ ଏ ଯୋଉ ଆମର ଅଷ୍ଟତର ଶତ ନାମ ମନେ ଅଛି ନା ଅଷ୍ଟତର ଶତ ଶତ ନାମ କୁବୁଜା ରାଖିଲ ନାମ ନନ୍ଦର ନନ୍ଦନ ମୁଁ ପୁରା ଶିଖି ନାହିଁ ବୋଲି ପଚାରୁଛି। ହଉ ହଉ ଆଉ ସକାଳୁ କଣ ଖିଆ ହେଇଛି? କିଛି ଖିଆ ହେଇନି। ଆଚ୍ଛା ଖାଇବା ଆଉ ତ ବାପା ସବୁ ଗାଏ ପୋଥି ଚାଲି ଚାଲିକି କଲିକତା ଯାଇଥିଲା ଆଉ ଚାଲିକି ଟିକେ ଯାଇଥିଲା। ହଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ହେଲା। ଦର୍ଶକ ମାନଙ୍କୁ ଟିକେ କଣ କହିଦେ, ଯୋଉମାନେ ତ ଭିଡିଓ ଦେଖୁଛନ୍ତି କଣ ତାଙ୍କୁ କହିବୁ? କଣ ତାଙ୍କୁ ଆଶୀର୍ବାଦ କର, ସମସ୍ତଙ୍କଠୁ ବଡ଼ ହବୁ ତ ବୟସର କେହି ନାହାନ୍ତି ବଞ୍ଚି ନାହାନ୍ତି, ସମସ୍ତଙ୍କଠୁ ବଡ଼ ହବୁ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାହିଁକି ଚାଲିଯିବୁ ତୁ ର ଆଉ
ହେଲା ସମସ୍ତଙ୍କୁ ଏଇ ରକମ ହାତ ଉଠେଇକି ଆଶୀର୍ବାଦ କର। जानु ना मु कॉमेडी सीखी तोर सांग नागी सत्य कथा मोर प्रथम गुरु तो मैंने आशीर्वाद मोर जदि आज कॉमेडी करूची ओडिसार लोक मत चिन्ह चंती तोरी पे कारण कॉमेडी तो कतर स्टार्ट करनी बाजी ना नेगी बाजी कोंकड़ा मा नारना शांत बाया हाथी ये सब मेन कैरेक्टर कौन करी मो खरी की आमर बोनिया दुकान के खरका हुए ना टेबल नमस्कार ये आमर मुख्य कैरेक्टर जी की कॉमेडी मत शिखी सत कथा कह नागि नागि कॉमेडी शिखी रोजी पुणी देखा आसंता अध्याय एक नुआ एपिसोड नहीं कि नुआ टॉपिक नहीं कि सतबल कर दंत विदाई दियंतु उपस्थापन थिली मु शंकर ओम शरण नमस्कार जय जगन्नाथ जय माता रानी सर्वे भवन्तु सुखिनः।